ଖୁସିର କଥା, ଓଡ଼ିଶା ପାଇଁ ଗର୍ବ ଗୌରବର କଥା, ପ୍ରଥମ ଥର ପାଇଁ ଓଡ଼ିଶା ଟାଇକୋଣ୍ଡୋ ଜୁନିୟର ନ୍ୟାସନାଲ୍ ଚାମ୍ପିଅନସିପ୍ ଆଉ ସିନିୟର ନ୍ୟାସନାଲ୍ ପୁମ୍ସେ ଚାମ୍ପିଅନସିପ୍ ଅର୍ଗାନାଇଜ୍ କରିବାକୁ ଯାଉଛି, ହୋଷ୍ଟ କରିବାକୁ ଯାଉଛି। ବିଗତ ଦିନମାନଙ୍କରେ ଓଡ଼ିଶା ଟାଇକୋଣ୍ଡୋ ଯେହେତୁ ବାରମ୍ବାର ଏଭଳିକା ବହୁତ ପ୍ରୋଗ୍ରାମ କରିଛି ଏବଂ ସକ୍ସେସଫୁଲି ତାକୁ ସମାପନ କରିଛି, ସେଥିପାଇଁ ଇଣ୍ଡିଆ ଟାଇକୋଣ୍ଡୋ ଭରସା କଲା ଓଡ଼ିଶା ଟାଇକୋଣ୍ଡୋକୁ ଏବଂ ପ୍ରକାଶ କରିଛନ୍ତି। ତିନି ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ଜାରି ରହିବ ଏବଂ ପାଖାପାଖି 22 ଷ୍ଟେଟ୍ରୁ 700ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟ ଯୋଗ ଦେବା ପାଇଁକି ସେମାନେ ଆମକୁ ଜଣାଇଛନ୍ତି ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ନୂଆ ମାଇଲଷ୍ଟୋନ୍ ସେଟ୍ କରିବାକୁ ଯାଉଛି ଟାଇକୋଣ୍ଡୋ ଇତିହାସରେ। ଏବଂ ଯେଉଁମାନେ ଏଇ ନ୍ୟାସନାଲ୍ ଚାମ୍ପିଅନସିପ୍ରେ ଗୋଲ୍ଡ ଆଉ ସିଲଭର ମେଡ଼ାଲ ହାସଲ କରିବେ ସେମାନଙ୍କ ପାଇଁକି ରାସ୍ତା ପୁରା ସୁଗମ ହୋଇଯିବ ୱାର୍ଲଡ ଚାମ୍ପିଅନସିପ୍ରେ ପ୍ରତିଯୋଗିତା କରିବା ପାଇଁ ଏବଂ ଯାହା ଆଗାମୀ ଦିନରେ ହଂକଂରେ ମଧ୍ୟ ହେବାକୁ ଯାଉଛି। ଏବଂ ଆପଣମାନେ ଜାଣିଥିବେ ଅଲମ୍ପିକ୍ସର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଗେମ୍ ହେଉଛି ଟାଇକୋଣ୍ଡୋ, ଆଉ ସେଥିପାଇଁ ଇଏ ଅତ୍ୟନ୍ତ ଖୁସିର ବିଷୟ। ଏବଂ ଓଡ଼ିଶାରେ ମଧ୍ୟ ଯେଉଁଭଳି ଭାବରେ ଆଜି ଆଗ୍ରହ ପ୍ରକାଶ କରୁଛନ୍ତି ପିଲାମାନେ, ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ ଓଡ଼ିଶାରେ ମଧ୍ୟ ଭଲ ପରଫର୍ମାନ୍ସ କରିବେ ଏବଂ ଆଗାମୀ ଦିନରେ ଓଡ଼ିଶାର ପାଇଁକି ଗୌରବ ଆଣିବେ।